ନୂଆ ବର୍ଷରେ କେହି ବଞ୍ଚିତ ନ ହୁଅନ୍ତୁ। ନୂଆ ବର୍ଷରେ ମହାପ୍ରଭୁ ମା ସୁଭଦ୍ରା ସବୁ ଭଉଣୀମାନଙ୍କୁ ସୁରକ୍ଷା ଦିଅନ୍ତୁ। ତ ନିଶ୍ଚିନ୍ତ ମିଳିବ। ଆସିଲା ସୁଭଦ୍ରା ଚତୁର୍ଥ କିସ୍ତିର ଫାଇନାଲ ତାରିଖ। ଏହି ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ଏଥର ହିତାଧିକାରୀମାନେ ପାଇବେ ଏକାବେଳେ ଦୁଇଟି କିସ୍ତିର ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଏଥର ନୂଆ ବର୍ଷରେ ଆଉ କେହି ସୁଭଦ୍ରା ହିତାଧିକାରୀ ଟଙ୍କା ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାରେ ମିଳିଥିବା ତିନୋଟି କିସ୍ତିରେ 5 5 ହଜାର ଟଙ୍କା ଲେଖାଏଁ 15,000 ଟଙ୍କା ପାଇଛନ୍ତି ହିତାଧିକାରୀ। ଏଥର ପୁଣି ଚତୁର୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ପୂର୍ବ କିସ୍ତିମାନଙ୍କରେ ବିଭିନ୍ନ କାରଣରୁ ଅନେକ ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି। ଏଥର ଚତୁର୍ଥ କିସ୍ତିରେ ସମସ୍ତଙ୍କୁ ମିଳିବ ଟଙ୍କା। ଯେଉଁମାନେ ପ୍ରଥମ ଥର ପାଇଁ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି, ସେମାନଙ୍କୁ ଏକାବେଳେ ଦୁଇଟି କିସ୍ତି ଟଙ୍କା ଦେବେ ସରକାର। ଅର୍ଥାତ୍ ଏହି ହିତାଧିକାରୀମାନେ ଏକାବେଳେ 10,000 ଟଙ୍କା ପାଇବେ। ତା ସହିତ ଯେଉଁମାନଙ୍କର କୌଣସି କାରଣରୁ ପୂର୍ବ ଇନଷ୍ଟଲମେଣ୍ଟ ପାଇନଥିଲେ, ସେମାନଙ୍କୁ ମଧ୍ୟ ଏକାବେଳେ ଦୁଇଟି କିସ୍ତି ଟଙ୍କା ମିଳିବାକୁ ଯାଉଛି।